ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଜି ଡେ 3 ଆମ ପୁରୀରେ। ତ ଆଜି ଆପୁଜିର ମାନେ ଫାଇନାଲ ବର୍ଥଡେ ସେଲିବ୍ରେସନ। ତ ଚାଲନ୍ତୁ ଯିବା, କୋଉଠିକି ଆମେ ଯାଉଛୁ, ବର୍ଥଡେ ସେଲିବ୍ରେଟ କରୁଛୁ, ସେଇଟା ଦେଖନ୍ତୁ। ତ ଆମେ ଏବେ ଯାଉଛୁ ନୀଳାଦ୍ରି ବିଚ୍, ଯୋଉଟା କି ପୁରୀରେ ଅଛି, ଆଉ ବହୁତ ମାନେ ଫ୍ରି ଅଫ୍ କଷ୍ଟରେ ବହୁତ ଭଲ ବିଚ୍। ଆପଣମାନେ ବି ଗଲେ ଜାଣିପାରିବେ। ତ ଦେଖନ୍ତୁ ମୁଁ କଣ କଣ ସବୁ କଲି। ତ ଆମେ ଏବେ ନୀଳାଦ୍ରି ବିଚ୍ରେ ପହଞ୍ଚି ଯାଇଛୁ। ତ ପହଞ୍ଚି ଯାଇକି ଯିଏ ବର୍ଥଡେ ଗାର୍ଲ, ସେ ନିଜେ ହିଁ ତା ପାଇଁ କେକ୍ ଅର୍ଡର କରୁଛି। ସେଇଟା ହିଁ ସବୁଠୁ ଟୁଇଷ୍ଟ ବାଲା ଥିଲା। ଯେହେତୁ ଆମେ ଆସିଲେ, ଆମକୁ କିଛି ବି ମିଳିଲାନି, ମାନେ କେକ୍ ସପ୍। ତ ଆମେ ସ୍ୱିଗିରୁ ଅର୍ଡର କରିଛୁ କେକ୍। ତ ସେ କେକ୍ ଅର୍ଡର କରିଛି। ତ ଫାର୍ଷ୍ଟ ଟାଇମ୍ ବି ଯାହାର ବର୍ଥଡେ, ସେ ହିଁ କେକ୍ ଅର୍ଡର କରିଛି। ତ ଆମେ କେକ୍ ଅର୍ଡର କରିସାରିଲା ପରେ ଭିତରକୁ ଯିବୁ, ସେଥିପାଇଁ ୱେଟ୍ କରିଥିଲୁ। ତ ଏବେ ଦେଖନ୍ତୁ, ଭିତର ବହୁତ ବହୁତ ସୁନ୍ଦର ହେଇଛି। ଯେତେବେଳେ ଏଇଟା ଷ୍ଟାର୍ଟ, ମାନେ ଫାଷ୍ଟ ଫାଷ୍ଟ ନୀଳାଦ୍ରି ବିଚ୍ଟା ଥିଲା ସବୁ, ଆଉ ନୀଳାଦ୍ରି ବିଚ୍ରେ ଯେଉଁ ସବୁ ବି ଜିନିଷ ସବୁ ଅଛି ନା, ସେଟା ସବୁ ମାନେ ଡଷ୍ଟବିନ୍କୁ ୟୁଜ୍ କରିକି, ମାନେ ଗାର୍ବେଜକୁ ୟୁଜ୍ କରିକି ହେଇଛି। ତ ଦେଖିବେ ଆଗକୁ, ସେ ଗୋଟେ ୱାନ୍ ବ୍ୟକ୍ତି ଫୁଲ ଚୋରି କରୁଛି। ଯୋଉଠି ବି ଦେଖିବେ, ଝିଅମାନେ ତ ଯୋଉଠି ବି ଦେଖନ୍ତି, ଟିକେ କାନରେ ଫୁଲ ଖୋସି ଦିଅନ୍ତି। ସେଇଟା ହିଁ ସବୁବେଳେ ହେଇଥାଏ। ତ ଏଠି ବି ଆମର କିଛି ସେମିତି ହିଁ ଲୁକ୍ ଆସିପାରିବ। ଦେଖିବେ, ଯେତେ ବି ଯାହା ଯାଇଥାଉ, କିନ୍ତୁ ଆମେ କାନରେ ଫୁଲ ଲଗେଇବାଟା କମ୍ପଲସରି ଥାଏ। ଯୋଉଠି ବି ଝିଅମାନେ ଦେଖିବେ, ଲଗେଇ ଦେଇଥିବେ କାନରେ ଫୁଲ। ଦେଖନ୍ତୁ, ସେ ପଛଟା ଲଗେଇବା ଷ୍ଟାର୍ଟ କରିଦେଲା, ଏବେ ମତେ ବି ଲଗେଇବ। ଏଇଟା ଦେଖିଲେ, ମାନେ ଏଇଟା କମନ ଆମ ପ୍ରଥା ହେଇଛି କି ଯୋଉଠି ଗୋଟେ ଫୁଲ ଆସିବ, କାନରେ ଖସା ହବ, ଆଉ ସେଟା ବି ସୁନ୍ଦର ଦେଖାଯାଏ। ଏ ଦେଖିବେ, ମୁଁ ସୁନ୍ଦର ଦେଖାଯାଉଥିବି। ଦେଖନ୍ତୁ, ସୁନ୍ଦର ଦେଖାଗଲି ନା? ତ ଦେଖନ୍ତୁ, ନୀଳାଦ୍ରି ଯୋଉ ପଛ ଗୁଡାକ ଏଇଟା ସବୁ ବନା ହେଇଛି, ମାନେ ଆଉ ଗୋଟେ ଗୋଟେ ବୋଟଲକୁ ବି ନେଇକି ବନା ହେଇଛି। ବହୁତ ଭଲ ଭଲ ଜିନିଷ ସବୁ ଏଠି ବନା ହେଇଛି, ଯୋଉଟା କି ଧୀରେ ଧୀରେ ମାନେ ଖରାପ ହେଇଗଲାଣି। କିନ୍ତୁ ଫାଷ୍ଟ ଷ୍ଟାର୍ଟିଂରେ ଯେତେବେଳେ, ସେଟା ବହୁତ ସୁନ୍ଦର ଦେଖାଯାଉଥିଲା। ତ ବର୍ଥଡେ ଗାର୍ଲ ଯାଇକି ପୋଜ ଦେଇ ଦେଇଛନ୍ତି କି ଆମେ ଫଟୋ ଉଠେଇବୁ। କେକ୍ ଆସିଗଲା, ମାନେ ବର୍ଥଡେ ଗାର୍ଲରୁ କେକ୍ ଆସିଗଲା। ତ ସେ ପାର୍ସଲ ବୟ ହେଇକି ଯାଇକି ନେଇକି ଆସିଥିଲା। ତ ରାଗିଗଲା, ସେଥିପାଇଁ ମୁଁ କହିଲି ଯେ। ତ ଫାଇନାଲି ତା ବର୍ଥଡେ ମାନେ ଆସିଗଲା କେକ୍। କିନ୍ତୁ ଦେଖନ୍ତୁ ବର୍ଷା, ଆମେ ତା ବର୍ଥଡେଟା କେବେ ବି ଠିକ୍ ସେ ମନେଇ ପାରୁନି। ଯେବେ ବି ବର୍ଥଡେରେ କେକ୍ କାଟିବୁ, ସେତେବେଳେ ବର୍ଷା ଷ୍ଟାର୍ଟ ହେଇଯିବ। ତ ଏବେ ବି ଦେଖନ୍ତୁ, ଏତେ ଜୋରସେ ପବନ ଆଉ ବର୍ଷା ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ଆମେ ଭାବିଥିଲୁ କି ମାନେ କେକ୍ କାଟିବୁ ବୋଲି ବିଚ୍ରେ, କିନ୍ତୁ ଦେଖନ୍ତୁ ପବନ କେମିତି ହଉଛି ଆଉ ପୁରା ବେକାର କରିଦେଲା ଆମ ବର୍ଥଡେ ସେଲିବ୍ରେସନକୁ। ଆମେ ତା କେକ୍ ହିଁ କାଟି ପାରିଲୁନି। ଝିଅମାନେ ତ ଯେଉଁଠିକି ବି ଯିବେ, ମେଞ୍ଚେ ଫଟୋ ଭିଡ଼ିଓ ନ କଲେ ହବନି। ତ ଆମେ ସବୁ ସେଥିରେ ବିଜି ଥିଲୁ। ସେଇ ଭିତରେ ତାପରେ ଯେତେବେଳେ କେକ୍ କାଟିବା ପାଇଁ ଗଲୁ, ବର୍ଷା ପଳେଇ ଆସିଲା। ଦେଖନ୍ତୁ କେତେ ଅନ୍ଧାର କି ବର୍ଷାଟା ଆଣିଛି। ତ ସେମିତି ବର୍ଷା ଥିଲେ ସବୁ ନିଜ ନିଜ ଜାଗାରେ ଯାଇକି ଛୁପି ଯାଆନ୍ତି ନା। ତ ଆମେ ସବୁ ଜାଗା ଖୋଜୁଛୁ କୋଉଠି ଯାଇକି ରହିବୁ ବୋଲି। ତ ସବୁ ଦେଖନ୍ତୁ, ସବୁ ଯୋଉ ଥିଲା ସେଠି ତମ୍ବୁ ଟାଇପର, ଆମେ ସେଠିକି ଯାଉଛୁ ସବୁ। ଆକାଶଟା ଏପଟେ ଦେଖନ୍ତୁ ଟିକେ କେମିତି ପୁରା କରିଛି ବ୍ଲାକ୍। ପୁଣି ସମୁଦ୍ରଟା ନା, ତ ଭାବନ୍ତୁ ବହୁତ ଜୋରସେ ବି ଲହଡି ଆସୁଥାଏ। ବର୍ଷା ପୁରା ଜୋରସେ ଦେଲା, ତ ସେଥିପାଇଁ ତା କେକ୍ ବି ଆମେ କାଟି ପାରିଲୁନି। ଦେଖନ୍ତୁ, ଦେଖଉଛି, ପୁରା ଅଶାନ୍ତ ସମୁଦ୍ର ହେଇଯାଇଛି, ବଡ ବଡ ଲହରୀ। ସେ ପୁରା ଥରୁଛି, ଏତେ ଜୋରସେ ପବନ, ମାନେ ବହୁତ ଜୋରସେ ପବନ ବାଡଉଥାଏ ଆକ୍ଚୁଆଲି, ସେଥିପାଇଁ। କିନ୍ତୁ କଣ କରିବା, ତା ବର୍ଥଡେଟା ଫାଇନାଲି ଆଜି ମାନେ ଆମେ କେକ୍ କାଟି ପାରିଲୁନି, ଯାଇକି ରୁମରେ ହିଁ କେକ୍ କାଟିବୁ। ତ ମୁଁ ସେଇଟା କହୁଛି କି କେହି ବି ଏବେ ଆସନ୍ତୁନି, ଏତେ ଜୋରସେ ବର୍ଷା ହଉଛି। ତ ଆମ ଭାବିଥିଲୁ କି ଆମେ କିଛି ମାନେ ଗୋଟେ ବିଚ୍ରେ କରିବୁ ୟୁନିକ୍ ବାଲା ବର୍ଥଡେ ସେଲିବ୍ରେସନ, ବଟ୍ ସେଟା ହେଇପାରିଲାନି। ବର୍ଷା ସେଠୁ ଛାଡ଼ିଲା ହିଁ ନାହିଁ, କଣ୍ଟିନ୍ୟୁ ବର୍ଷା ଦଉଥାଏ, କଣ୍ଟିନ୍ୟୁ। ତ ତଥାପି ଆମେ ଯେତେବେଳେ ବର୍ଷା ଛାଡ଼ିଲାନି, ଆଉ ଆମେ ଭିଜି ଭିଜି ପଳେଇ ଆସିଲୁ। ଦେଖନ୍ତୁ, ବର୍ଷା ଏବେ ବି ଦଉଛି, କିନ୍ତୁ କେତେ ଟାଇମ୍ ୱେଟ୍ କରିବୁ? ତ ଆମେ ଭିଜିକି ଏବେ ଯାଉଛୁ। ତ ଦେଖନ୍ତୁ, ଗଲା ବେଳର ଏତେ ଜୋରସେ ବର୍ଷା ହଉଛି, ସେଠି ଜଣେ ଝାଲମୁଢ଼ି ବାବା ଦେଖନ୍ତୁ, ସେ କହୁଛନ୍ତି ଝାଲମୁଢ଼ି ଖାଇବେ। ଆଉ ଯେତେବେଳେ ଯିଏ ଆସିଥିଲା, ତା ହିଲ୍ ପିନ୍ଧନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଯାଆନ୍ତି ଯୋଉ ଜାଗାକୁ, ଯେତେ କଷ୍ଟ ହୁଏ, ଆମେ ଜୋତା ବହୁତ ପେନ୍ ହୁଏ, ତଥାପି ଆମେ ମାଡ଼ିକି ଚାଲନ୍ତି। ଲାଷ୍ଟରେ ଦେଖନ୍ତୁ ତା ଅବସ୍ଥା କଣ। ଲାଷ୍ଟରେ ସବୁ ଜୋତା ଫୋତା କାଢ଼ିକି ପୁରା ରିଲାକ୍ସରେ ସେ ଚାଲି ଚାଲି ଯାଉଛି। ତ ଏଇଟା ହିଁ ସବୁ ଝିଅମାନଙ୍କର ମାନେ ହେଇଥାଏ ଆକ୍ଚୁଆଲି ପ୍ରୋବ୍ଲେମ। ତ ତ ପୁରୀ ଜର୍ଣ୍ଣି ଆମର ଏଇଠି ଖତମ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମ ଯିବା ଟାଇମ୍ ଆସିଯାଇଛି। ତ ମର୍ଣ୍ଣିଂ ମର୍ଣ୍ଣିଂ ଆମେ ଯାଉଛୁ, ତାପରେ ପୁଣି ଡ୍ୟୁଟି ଅଛି। ତ ବାଏ, ଜୟ ଜଗନ୍ନାଥ।